ଜୟ ଜଗନ୍ନାଥ। ଆଜି ଏଇ ଭିଡ଼ିଓ କରିବାର ଗୋଟେ ଭଲ ଉଦ୍ଦେଶ୍ୟ ନେଇକି ଗୋଟେ ଭିଡ଼ିଓ କରୁଛି। ଆଜି ଯେଉଁ ଫଟୋଟି ମୁଁ ପକେଇଛି ମୋ ଆଇଡ଼ିରେ, ସେ ହେଉଛି ଆମ ଗାଁ ମନ୍ଦିରର ଫଟୋଟି। ଆମ ଗାଁଟି ହେଉଛି ଜଗତସିଂହପୁର ଡିଷ୍ଟ୍ରିକ୍ଟ, ଏରସମା ବ୍ଲକ, ହାଜିପୁର ଗ୍ରାମ। ହାଜିପୁର ଗଲେ ଲୋକ ଜାଣିପାରିବେ। ଆମର ଇବିରସିଂ ପାଖରୁ ଗ୍ରାମେଶ୍ୱର ଯିବା ବାଟରେ 2 କିଲୋମିଟର ପରେ ରୋଡ଼ ଉପରେ ପଡ଼ିବ। ମନ୍ଦିରରେ ଚାରୋଟି ମନ୍ଦିର ଅଛି, ମାନେ ଗୋଟେ ଛକରେ ଗୋଟେ ବିଡ଼ା ଭିତରେ ତିନୋଟି ମନ୍ଦିର, ସାମ୍ନାରେ ଆଉ ଗୋଟେ ମନ୍ଦିର। ଆଉ ମନ୍ଦିର ଗ୍ରାମବାସୀଙ୍କ ତରଫରୁ କରାହେଇଛି। ସେଇ ମନ୍ଦିରରେ ମା ମଙ୍ଗଳା, ମହାଦେବ ଆଉ ହନୁମାନ ଅଛନ୍ତି। ସେଠାରେ ଗୋଟେ ମାନେ ଭଲ ଜିନିଷ କ'ଣ, ଆପଣ ଥରେ ଆସିକି ବୁଲିକି ଯାଆନ୍ତୁ, ଯାହା ମାନସିକ କରିବେ, ମଙ୍ଗଳା ପାଖରେ ମୁଣ୍ଡିଆ ମାରିକି। ମଙ୍ଗଳା ମନ୍ଦିର କଲେ ଲୋକ କହିଦେବେ। କିନ୍ତୁ ଯଦି ଆପଣ ଜାଣିଥିବେ ଜଗତସିଂହପୁର ଡିଷ୍ଟ୍ରିକ୍ଟ ଲୋକ, ତାହେଲେ ଇବିରସିଂ ବୋଲି ଜାଣିଥିବେ। ଆମର ମଣିଜଙ୍ଗା ପାଖରୁ ଏରସମା ଯିବା ବାଟରେ ଇବିରସିଂ ପଡ଼ିବ। ଇବିରସିଂରୁ ରାଇଟ୍ ସାଇଡ଼୍ ଆମର ଗ୍ରାମେଶ୍ୱର ଆଡ଼କୁ ଗଲା ବେଳକୁ ପଡ଼ିବ। ଯଦି ଆପଣ ଏପଟରୁ ବାଲିକୁଦା ଆଡ଼ୁ ଆସିବେ, ଚମ୍ପାହାଟ ଡିଏସ୍ଆଇରୁ ଇବିରସିଂ ଆଡ଼କୁ ଆସିଲା ବେଳକୁ 1.5 କିଲୋମିଟର ପରେ ରୋଡ଼ ଉପରେ ପଡ଼ିବ। ହାଜିପୁର ମଙ୍ଗଳା ମନ୍ଦିର କହିଲେ ଲୋକ କହିଦେବେ। ମାଗିକି ଥରେ ଦେଖନ୍ତୁ ସେଠି ମାନସିକ ଆପଣ ନିଶ୍ଚିନ୍ତ ପୂରଣ ହେବ, ଏଥିରେ କିଛି କହିବାର ନାହିଁ। ଦ୍ୱିତୀୟରେ ହେଉଛି, ମନ୍ଦିରଟିରେ ଆମର ସବୁ ପ୍ରକାର ଯେ ଆପଣ ଯଦି ଚାହିଁବେ ବାହାଘର କରିପାରିବେ, ଆପଣ ଚାହିଁଲେ ଯେକୌଣସି ଖାଇବା ପିଇବାଠୁ ଆରମ୍ଭ କରିକି କରିପାରିବେ। ସବୁ ପ୍ରକାର ସୁବିଧା ରହୁଛି। ମନ୍ଦିର ତରଫରୁ ରୋଷେଇ ଶାଳ ଫ୍ରି, ମନ୍ଦିର ତରଫରୁ ଡେକ୍ଚି, ହାଣ୍ଡି, କଡ଼େଇଠୁ ଆରମ୍ଭ କରି ସବୁ ଅଛି। 50 ଲୋକ ବସିକି ଖାଇଲା ଭଳିଆ ସିମେଣ୍ଟ ମାନେ ଉପରେ ଛାତ ପଡ଼ିଛି, ଆପଣ ନୋ ଟେନସନ୍। ପାଣିର ସୁବିଧା, ଟ୍ୟାପ୍ଠୁ ଆରମ୍ଭ କରିକି ଏଠୁ ଆରମ୍ଭ କରି ସବୁ ପ୍ରକାର ସୁବିଧା ଅଛି। 50 ଲୋକ ବସିକି ଖାଇପାରିବେ କି ବସିପାରିବେ, ଚେୟାର ଟେବୁଲ୍ ସେ ପକେଇକି ସେ ସୁବିଧା ବି ଅଛି। ବର୍ଷା ହେଲେ ବର୍ଷା ଦିନେ କିଛି ଫରକ ପଡ଼ିବ ନାହିଁ, କାରଣ ଆମର ଉପରେ ଛାତ ହେଇଯାଇଛି। ଆସିକି ଥରେ ଭିଜିଟ୍ କରନ୍ତୁ, ଦେଖନ୍ତୁ ଆପଣଙ୍କୁ ଭଲ ଲାଗୁଛି କି ନାହିଁ, ତାପରେ କହିବେ। ଆଉ ଗୋଟେ ରହୁଛି, ଆପଣ ସେ ଜାଗାରେ ଗୋଟେ ମାନସିକ କରିକି, ଖାଲି ସାଧାରଣରେ ବି ଆସିକି ଆପଣ ଯଦି ମାନସିକ କରିକି ଆସି ପହଞ୍ଚି ପାରିବେ, ମାନସିକ କରିବେ ତ ନିଶ୍ଚିନ୍ତ ପୂରଣ ହେବ। ଆଉ ଗୋଟେ ଜିନିଷ ହେଉଛି କ'ଣ, ଯଦି ବି ଆପଣ ଧର କୌଣସି ମାନସିକ ରୋଷେଇବାସ ଇଏ ସେ ସବୁ ଆରମ୍ଭ କରି ଅଛି, ଆପଣ କିଛି ନ ଆଣିକି ଆସିଲେ ବି ହେଇପାରିବ। ଆସିକି ଏଠି ବସ୍ର ବି ସୁବିଧା ଅଛି। ଆପଣ ଆସି ସକାଳ 8 7ଟା ବେଳଠୁ ବସ୍ ଆମର ଏଠି ଆସି କଟକରୁ ପହଞ୍ଚୁଛି। ଆପଣ ଯେକୌଣସି ଜାଗାରୁ ଚାହିଁଲେ ବସ୍ରେ ଆସିପାରିବେ। ଗଲାବେଳେ ଏଠୁ ବି 2ଟା 3ଟା ପର୍ଯ୍ୟନ୍ତ ଆମର ସେଇ ମନ୍ଦିର ସାମ୍ନାରୁ ବସ୍ରେ ଉଠିକି ଆପଣ ଯେକୌଣସି ଜାଗାକୁ ଯାଇପାରିବେ। ମେନ୍ ରୋଡ଼ ଉପରେ ସେ ଜାଗାଟି। ସବୁ ପ୍ରକାର ସୁବିଧା ବି ଅଛି। ଆପଣ ପରିବାପତ୍ରଠୁ ଆରମ୍ଭ କରିକି ସେ ନନାଙ୍କ ଯୋଗାଯୋଗ କଲେ, ଆଉ ନନାଙ୍କ ନାମଟି ହେଉଛି ନାଗା, ନାଗାନା କହିଲେ ଲୋକ ବୁଝିବେ। ନାଗାନାଙ୍କୁ ଯୋଗାଯୋଗ କଲେ ଆପଣଙ୍କର ପରିବେଶ, ଅଧିକା ଲୋକ ବି ଖାଇବେ କରୁଛନ୍ତି, ପରିବେଷଣଠୁ ଆରମ୍ଭ କରି, ପରିବା କଟାଠୁ ଆରମ୍ଭ କରିକି, ଆମର ଯେତେ ଲୋକ ବି ରୋଷେଇବାସ କରିବାକୁ ଚାହାନ୍ତି, ସବୁ ପ୍ରକାର ଗ୍ୟାସ୍ ଚୁଲାଠୁ ଆରମ୍ଭ କରି ଟିକିଚିଟ ସବୁ ପ୍ରକାର ସୁବିଧା ଅଛି। ଯୋଗାଯୋଗ କଲେ ଗୋଟେ ଦିନ ଆଗରୁ ସେମାନେ ଇଭିନିଂ ଆପଣଙ୍କ ରାସନ ସାଦ ସଉଦା କିଣିକି ନ ଆଣିଲେ ବି ଏଠି ଅଛନ୍ତି, ଯୋଗାଯୋଗ କଲେ ସେମାନେ ପ୍ରୋଭାଇଡ଼ କରିଦେବେ। ରହିଲି, ଜୟ ମା ମଙ୍ଗଳା, ଜୟ ଜଗନ୍ନାଥ।